ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବିଷ୍ଣୁ ପୁରାଣ ଅନୁସାରେ ରାସ୍ତାରେ ଚାଲୁଥିବା ସମୟରେ କେଉଁ ସାତୋଟି ଜିନିଷକୁ ଭୁଲରେ ବି ଡେଇଁକି ଯିବା କଥା ନୁହେଁ। ବହୁତ ଥର ରାସ୍ତାରେ ଆମକୁ ଏମିତି ବସ୍ତୁ ଦେଖିବାକୁ ମିଳିଥାଏ, ଯେଉଁ ସବୁକୁ କୌଣସି ପରିସ୍ଥିତିରେ ଡେଇଁକି ଯିବା ଉଚିତ ନୁହେଁ। ତଥାପି ଯଦି ଅଜାଣତରେ ଏପରି ଭୁଲ ହୋଇଯାଏ, ତେବେ ଏହା ଆମକୁ ଶାରୀରିକ ମାନସିକ ପ୍ରଭାବରେ ପକାଇଦିଏ। କେତେ ସମୟରେ ଏହା ମୃତ୍ୟୁର କାରଣ ମଧ୍ୟ ହୋଇଯାଏ। ତେବେ ଆସନ୍ତୁ ଜାଣିବା ସେହି ସାତୋଟି ବସ୍ତୁ ବିଷୟରେ, ଯାହାକୁ ଡେଇଁକି ଯିବା ଉଚିତ ନୁହେଁ। ପ୍ରଥମରେ, କୌଣସି ମନୁଷ୍ୟ ଗାଧୋଇ ସାରିବା ପରେ ଯଦି ସେହି ପାଣି ରାସ୍ତା ଉପରେ ଥାଏ, ତେବେ ତାହାକୁ ଡେଇଁକି ଯିବା ଉଚିତ ନୁହେଁ। କାରଣ ବହୁତ ଜଣଙ୍କର ସ୍ନାନ ଦେବସ୍ନାନ ହୋଇଥାଏ, ତେଣୁ ଏହାକୁ ଡେଇଁଲେ ଦାରିଦ୍ରତା ଘେରିଯାଏ। ଦ୍ୱିତୀୟରେ, ଯଦି ରାସ୍ତା ଉପରେ କୌଣସି ପ୍ରାଣୀର ହାଡ଼ ପଡ଼ିଥାଏ, ତେବେ ଭୁଲରେ ଏହାକୁ ଡେଇଁଛନ୍ତି ବା ତା ପାଖରେ ଯାଇଛନ୍ତି, ତେବେ ତୁରନ୍ତ ସ୍ନାନ କରନ୍ତୁ। କାରଣ ଆମ ହିନ୍ଦୁ ଶାସ୍ତ୍ରରେ ରହିଛି ଯେ ମୃତ ପ୍ରାଣୀ ଗୋଟେ ଶବ ପାଲଟିଯାଏ ଏବଂ ତା ପାଖରେ ନକାରାତ୍ମକ ଶକ୍ତି ସବୁ ଘୁରି ବୁଲନ୍ତି, ଯାହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଲେ ଆପଣ ବହୁତ କଷ୍ଟ ପାଇବେ। ତୃତୀୟରେ ହେଉଛି ମୁଣ୍ଡର ଚୁଟି, କେବେ ବି ଏହାକୁ ଡେଇଁକି ଯାଆନ୍ତୁ ନାହିଁ। ଚତୁର୍ଥରେ ହେଉଛି ପାଉଁଶକୁ ଡେଇଁକି ଯାଆନ୍ତୁ ନାହିଁ। କାରଣ ବେଳେବେଳେ ଯଜ୍ଞ ପରେ ହୋମ ପାଉଁଶ ଉଡ଼ି ଆସି ରାସ୍ତାରେ ପଡ଼େ, ତେଣୁ ଏହା ଏକ ଧାର୍ମିକ ବସ୍ତୁ। ପଞ୍ଚମରେ ହେଉଛି କେବେ ବି କଣ୍ଟା ଥିବା ରାସ୍ତାରେ ଯାଆନ୍ତୁ ନାହିଁ। କଣ୍ଟା ଉପରେ ଚାଲିବା ଦୁର୍ଭାଗ୍ୟର ପ୍ରତୀକ ଅଟେ। ଷଷ୍ଠରେ ହେଉଛି ଯେଉଁ ବସ୍ତୁ ତନ୍ତ୍ର ମନ୍ତ୍ରରେ ବ୍ୟବହାର କରାଯାଇଥିବା, ସେହି ବସ୍ତୁକୁ କେବେ ଡେଇଁକି ଯିବା ଉଚିତ ନୁହେଁ। କାରଣ ଏହିସବୁ ନକାରାତ୍ମକ ଶକ୍ତିକୁ ସନ୍ତୁଷ୍ଟ କରିବା ପାଇଁ କରାଯାଇଥାଏ ଏବଂ ଭୂତ ପ୍ରେତଙ୍କୁ ଖୁସି କରିବା ପାଇଁ ଦିଆଯାଇଥାଏ। ଯଦି ସେମାନଙ୍କ ପୂର୍ବରୁ ଆପଣ ତାହାକୁ ଡେଇଁଛନ୍ତି, ତେବେ ସେମାନଙ୍କର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ସପ୍ତମରେ ହେଉଛି ମଳମୂତ୍ର, ଚିରା ଫଟା କପଡ଼ା ବା ସମସ୍ତ ଅଳିଆ, ଯେଉଁ ସବୁକୁ ଲୋକ ନ ଭାବି ଚିନ୍ତି ଇଆଡ଼େ ସିଆଡ଼େ ଫୋପାଡ଼ି ଦିଅନ୍ତି, ସେହି ବସ୍ତୁକୁ କେବେ ଡେଇଁକି ଯିବା ଉଚିତ ନୁହେଁ। କାରଣ ଏହି ଅଳିଆ ଆବର୍ଜନା ପ୍ରତି ବହୁତ ପ୍ରକାରର ନକାରାତ୍ମକ ଶକ୍ତି ଆକର୍ଷିତ ହୁଅନ୍ତି। ତେଣୁ ଯେଉଁ ବ୍ୟକ୍ତି ଏହାକୁ ଡେଇଁକି ଯାଏ, ସେହି ବ୍ୟକ୍ତି ପେଟ ବା ମୁଣ୍ଡ ବ୍ୟଥାରେ ପୀଡ଼ିତ ହୋଇଥାଏ। ଏହା ହେଉଛି ସେହି ସାତୋଟି ବସ୍ତୁ ବା ଜିନିଷ, ଯାହାକୁ କୌଣସି ପ୍ରକାରରେ ବି ଡେଇଁକି ଯିବା ଉଚିତ ନୁହେଁ।